ତେବେ ଦର୍ଶକ ବନ୍ଧୁ, ଆପଣ ତ ଆଜି ଦେଖିଲେ ଡିଟର୍ଜେଣ୍ଟ ପାଉଡ଼ର ଆମର ଆଜି ରେଡ଼ି ହୋଇଛି। ଏଟା ଆମର ଓଡ଼ିଶା ବାହାରକୁ ଯିବ, ତେଣୁ ଆପଣ ବି ଯଦି ଏମିତି ଡିଟର୍ଜେଣ୍ଟ ପାଉଡ଼ର ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ନୋଟିଫିକେସନ୍ ମିଳିବ। ଏଥିରେ ଆମେ ତାଜା ତାଜା ଭିଡ଼ିଓ ଅପଲୋଡ଼୍ କରିବା ପାଇଁ ଆମକୁ ସୁବିଧା ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ।